ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ ଆସନ୍ତୁ ଜାଣିବା ଆଜି ଶନିବାର ଦ୍ୱିପହରର ସମସ୍ତ ନ୍ୟୁଜ୍ ହେଡ଼ଲାଇନ୍ସ ଆସନ୍ତାକାଲିଠାରୁ ରାଜ୍ୟରେ ପୁଣି ବଢ଼ିବ ତାତି ଚାଳିଶ ଡିଗ୍ରୀ ଛୁଇଁଲା ରାଜଧାନୀ ଭୁବନେଶ୍ୱରର ତାପମାତ୍ରା ପାଣିପାଗ ବିଭାଗର ସତର୍କ ସୂଚନା ପନ୍ଦର ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ଶେଷ ହେଉଛି କରୋନା ରାଜ୍ୟରେ ଚବିଶ ଘଣ୍ଟାରେ ଚିହ୍ନଟ ହେଲେ ଜଣେ ପଜିଟିଭ୍ ଦେଶରେ ପୁଣି ବଢ଼ିଲା କରୋନା ଗ୍ରାଫ୍ ଚବିଶ ଘଣ୍ଟାରେ ଦୁଇ ହଜାର ପାଞ୍ଚଶହ ସତେଇଶ ନୂଆ କରୋନା ପଜିଟିଭ୍ ଚିହ୍ନଟ ଆଜିଠୁ ଜମିବ ଆଦିବାସୀ ମେଳା କିଣାବିକା ପାଇଁ ଖୋଲିବ ଶହେଟି ଷ୍ଟଲ୍ ମେଳାକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜଧାନୀରେ ଖୋଲମ୍ ଖୋଲା ଚାଲିଛି ବ୍ରାଉନ୍ ସୁଗାର ବେପାର ଚାରିଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ସହ ଜଣେ ଗିରଫ ବରଯାତ୍ରୀ ଗାଡ଼ିକୁ ଫାଇନ୍ ଆର୍ଟିୟୁ ଚେକିଂରେ ଧରାପଡ଼ିଲା ବସ୍ ତିନିଲକ୍ଷ ଟଙ୍କାର ଫାଇନ୍ କାଟିଲା ଆର୍ଟିୟୁ ସୁନ୍ଦରଗଡ଼ କପିଳାସ ଅଭୟାରଣ୍ୟରେ ବଦଳିବ ଲୁକ୍ ହେବ ଓଭରପାସ୍ ଆଜି ବିହାର ଗ୍ରସ୍ତରେ ରହିବେ କେନ୍ଦ୍ରମନ୍ତ୍ରୀ ଅମିତ ଶାହା ଅଠରଶହ ସତାବନ ସ୍ୱାଧୀନତା ସଂଗ୍ରାମୀଙ୍କ ଜନ୍ମସ୍ଥଳୀ ମଧ୍ୟ ଯିବେ ଆଜି ମାତେଶ୍ରୀ ବାହାରେ ହନୁମାନ ଚାଳିସାର ଜପ କରିବେ ନବନୀତ ଓ ରବି ରାଣା ମୁମ୍ବାଇ ବିଜେପି ନେତା ମୋହିତ କମ୍ବୁଜଙ୍କ ଉପରେ ଆକ୍ରମଣ ମୁଖ୍ୟମନ୍ତ୍ରୀ ଠାକ୍ରେଙ୍କ ବଙ୍ଗଳା ନିକଟରେ ଟାର୍ଗେଟ୍ ମୁମ୍ବାଇ तिहार जेल्रे पूर्ण हिंसा दु मध्ये संघर्ष पंधर आहत दिल्ली नीती आयोग अध्यक्ष पदर इस्तफा देले राजीव कुमार सोमन बेरी मिळवित्व डीएस पचिस हजार टपले आरटीआर दाखल बाध्यतामूलक भारत सरकार इसरो अध्यक्ष एस सोमनाथ ओ महाराष्ट्र एमपी नवनीत राणा को केंद्र सरकार भिआपी सरक्षा जगा ଜାମ୍ମୁ କାଶ୍ମୀର ବାରମୁଲାରେ ସେନାରେ ଚାଳିଶ ଘଣ୍ଟିଆ ଏନ୍କାଉଣ୍ଟର ତିନି ଆତଙ୍କବାଦୀ ନିହତ ରଷିଆ ସହିତ ଯୁଦ୍ଧ କରିବନି ନାଟୋ ଜର୍ମାନୀ କହିଲା ଲଢ଼େଇ ହେଲେ ତୃତୀୟ ବିଶ୍ୱଯୁଦ୍ଧର ଆଶଙ୍କା ନମାଜ ପାଠ ବେଳେ ଭୟଙ୍କର ବିସ୍ଫୋରଣ ତେତିଶ ଲୋକଙ୍କର ମୃତ୍ୟୁ ହୋଇଥିଲାବେଳେ ତେୟାଳିଶ ଜଣ ଆହତ ଆଫଗାନିସ୍ତାନ ଭୁଲ୍ରେ ବି ପାକିସ୍ତାନ ଯାଇ ପାଠ ପଢ଼ନ୍ତୁ ନାହିଁ ଭାରତୀୟ ଛାତ୍ରଛାତ୍ରୀଙ୍କୁ ଚେତାବନୀ ଦେଲା ୟୁଜିସି ଆଇପିଏଲ୍ରେ ରୋମାଞ୍ଚକର ମ୍ୟାଚ୍ରେ ହାରିଲା ଦିଲ୍ଲୀ ପନ୍ଦର ରନ୍ରେ ଜିତିଲା ରାଜସ୍ଥାନ ଜୁନ୍ ବାରରେ ବାରବାଟୀରେ ଟି ଟ୍ୱେଣ୍ଟି ମ୍ୟାଚ୍ ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ହେବ ମୁକାବିଲା